ଭଗବାନ ଶିବଙ୍କର ସବୁଠାରୁ ପ୍ରିୟ ଜିନିଷ ବିଷୟରେ ଯେତେବେଳେ ବି କଥା ଉଠେ ଆମ ସମସ୍ତଙ୍କ ମନରେ ବେଲପତ୍ର ନାମ ପ୍ରଥମେ ଆସେ। ଆମେ ସମସ୍ତେ ଜାଣୁ ବେଲପତ୍ର ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ଏବଂ ଶିବଲିଙ୍ଗ ଉପରେ ବେଲପତ୍ର ନ ଚଢ଼ାଇବା ପର୍ଯ୍ୟନ୍ତ ପୂଜା ମଧ୍ୟ ସମ୍ପନ୍ନ ହୋଇନଥାଏ। ମାନ୍ୟତା ରହିଛି ଶିବଲିଙ୍ଗ ଉପରେ ବେଲପତ୍ର ଅର୍ପଣ କରିଲେ ମହାଦେବ ଖୁସି ହୁଅନ୍ତି ଏବଂ ଭକ୍ତର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ତେବେ ହିନ୍ଦୁ ଧର୍ମରେ ମହାଦେବଙ୍କ ପୂଜା ବହୁତ ଖାସ ହୋଇଥାଏ। ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ କୌଣସି ଭୋଗ ନୈବେଦ୍ୟ ନୁହେଁ, ବରଂ ଏକ ଢାଳ ପାଣି ଏବଂ କିଛି ବେଲପତ୍ର ହିଁ ଯଥେଷ୍ଟ। ଆଜି ଶ୍ରାବଣ ମାସ ଦ୍ୱିତୀୟ ସୋମବାର। ଶ୍ରାବଣ ମାସ ସୋମବାର ଦିନ ବିଭିନ୍ନ ଶୈବପୀଠ ଯାଇ ଶିବଙ୍କର ଜଳାଭିଷେକ କଲେ କୋଟି କୋଟି ପାପରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଶ୍ରାବଣ ମାସ ସୋମବାର ଭଗବାନ ଶିବଙ୍କୁ ପୂଜା କରିବା ପାଇଁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଶ୍ରାବଣ ମାସରେ ଭଗବାନ ଶିବ ଏବଂ ମାତା ପାର୍ବତୀ ପୃଥିବୀକୁ ଆସି ସେମାନଙ୍କ ଭକ୍ତଙ୍କ ଉପରେ ଆଶୀର୍ବାଦ କରନ୍ତି। ତେବେ ଆଜିର ଏହି ପବିତ୍ର ଦିନରେ ଆମେ ଆପଣଙ୍କୁ ଜଣାଇବୁ ଭଗବାନ ଶିବଙ୍କର ବେଲପତ୍ର କାହିଁକି ଏତେ ପ୍ରିୟ ହୋଇଥାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଭଗବାନ ଶିବଙ୍କୁ ସ୍ୱାମୀ ଭାବରେ ପାଇବା ପାଇଁ ମାତା ପାର୍ବତୀ କଠୋର ତପସ୍ୟା କରିଥିଲେ। ଏହି ତପସ୍ୟା ସମୟରେ ମାତା ପାର୍ବତୀ ପ୍ରତିଦିନ ଶିବଲିଙ୍ଗ ଉପରେ ଗୋଟିଏ ଢାଳ ପାଣି ଏବଂ ବେଲପତ୍ର ଅର୍ପଣ କରୁଥିଲେ। ମାନ୍ୟତା ରହିଛି ତପସ୍ୟା ସମୟରେ ମାତା ପାର୍ବତୀ ପ୍ରଥମେ ଭଗବାନ ଶିବଙ୍କ ପାଦ ତଳେ ବେଲପତ୍ର ଚଢ଼ାଉଥିଲେ। ସେହି ଦିନରୁ ହିଁ ମହାଦେବଙ୍କର ବେଲପତ୍ର ଅତ୍ୟନ୍ତ ପ୍ରିୟ। ଏଭଳି ମଧ୍ୟ କୁହାଯାଏ ଯେଉଁ ଭକ୍ତ ମହାଦେବଙ୍କୁ କେବଳ ଜଳ ଏବଂ ବେଲପତ୍ର ସହିତ ପୂଜା କରିଥାନ୍ତି, ତାଙ୍କ ବୈବାହିକ ଜୀବନ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ଭଳି ହୋଇଥାଏ। ଏହା ସହିତ ସେହି ଭକ୍ତ ମହାଦେବ ଏବଂ ମାତା ପାର୍ବତୀଙ୍କ ବିଶେଷ ଆଶୀର୍ବାଦ ପାଇଥାନ୍ତି। ତେବେ ଶ୍ରାବଣ ମାସ ମଧ୍ୟ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ଏବଂ ଏହି ମାସ ଭଗବାନ ଶିବଙ୍କ ପୂଜାର୍ଚ୍ଚନା ପାଇଁ ମଧ୍ୟ ବେଶ୍ ଜଣାଶୁଣା। ଶ୍ରାବଣ ମାସରେ ଶିବ ପାର୍ବତୀଙ୍କୁ ପୂଜା କରିବା ଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧତା ଆସିଥାଏ। ଏହା ବ୍ୟତୀତ ବିବାହିତ ଜୀବନ ମଧ୍ୟ ସୁଖୀ ଏବଂ ସମୃଦ୍ଧ ରହିଥାଏ। ଏହା ବ୍ୟତୀତ ସୋମବାରକୁ ଭଗବାନ ଶଙ୍କରଙ୍କର ଖାସ୍ ଦିନ ବୋଲି କୁହାଯାଏ। ଏହି ବାରରେ ମହାଦେବଙ୍କୁ ପୂଜା କରିବା ଦ୍ୱାରା ଭକ୍ତର ସମସ୍ତ ମନୋକାମନା ପୂରଣ ହେବା ସହ ସେହି ଭକ୍ତ ସଦାସର୍ବଦା ଖୁସିରେ ରହିଥାଏ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।